ଜଣଙ୍କ ଜମି ହଡ଼ପ କରି ଭୂମିହୀନ କରିବା ପାଇଁ କିଏ କରିଥିଲା ଷଡ଼ଯନ୍ତ୍ର? ପୁଞ୍ଜିପତିଙ୍କୁ ଆଦିବାସୀ ଜମି ଟେକି ଦେବାର ଷଡ଼ଯନ୍ତ୍ରରେ କିଏ ସାମିଲ? ବେଦାନ୍ତ ମାମଲାରେ ମାନ୍ୟବର କୋର୍ଟଙ୍କ ଛାଟ ପରେ ବି ଆଦିବାସୀ ଜମି ଉପରେ କାହିଁକି ଲୋଲୁପ ଦୃଷ୍ଟି? ଏକ ଚତୁର୍ଥାଂଶ ଆଦିବାସୀ ଜନସଂଖ୍ୟା ରାଜ୍ୟରେ ଆଦିବାସୀଙ୍କୁ ଧୋକା ଦେବା ପାଇଁ ସରକାରଙ୍କ ଦୁଃସାହସ କାହିଁକି? 24 ବର୍ଷର ବିଜେଡି ସରକାର ଗରିବ ଆଦିବାସୀଙ୍କ ଦାୟ ନା ଲାଭଖୋର ପୁଞ୍ଜିପତିଙ୍କ ସପକ୍ଷରେ? ସାରା ରାଜ୍ୟରେ ପ୍ରବଳ ବିରୋଧ ପରେ ବିଜେଡି ସରକାରଙ୍କ ଅକଲ ହେଲା କି ଗୁଡ଼ୁମ୍? ଆଦିବାସୀଙ୍କ ସ୍ୱର ହୋଇ ବିଜେପି କରିଥିଲା ଯୁଦ୍ଧଂ ଦେହି ଡାକରା। ଆଦିବାସୀଙ୍କୁ ଅଣ ଆଦିବାସୀଙ୍କୁ ବିକ୍ରି କରିବା ପାଇଁ ଏ ସରକାର ନିଷ୍ପତ୍ତି ନେଉଛନ୍ତି, ତାକୁ କଦାଚିତ କାର୍ଯ୍ୟକାରୀ ନ କରାଯାଉ, ନଚେତ ଆଗାମୀ ଦିନରେ ଯେତିକି ବି ଆଦିବାସୀ ସମାଜ ଅଛନ୍ତି ସମସ୍ତେ ଏହାକୁ ଦୃଢ଼ ବିରୋଧ କରିବେ। ବିଜେଡିର ଆଦିବାସୀ ଗରିବ ବିରୋଧୀ ମୁଖା ଖୋଲି ଯାଇଛି, ଫେରାଇ ନେଇ ନିଜକୁ କଳଙ୍କହୀନ ଦର୍ଶାଇବା ପାଇଁ ହୀନ ପ୍ରୟାସ। ଷଡ଼ଯନ୍ତ୍ରକାରୀଙ୍କ ଖୋଲିବ ମୁଖା, ଗଣତନ୍ତ୍ରର ବଡ଼ଦାଣ୍ଡରେ ଭୋଗିବେ ଦଶା। ରାଜ୍ୟରେ ସବୁଠୁ ଆଦିବାସୀ ବହୁଳ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି ରାଜସ୍ୱ ମନ୍ତ୍ରୀ। ଆଦିବାସୀଙ୍କୁ ତଳିତଳାନ୍ତ କରିବା ପାଇଁ ହୋଇଥିବା ଏହି ଉଦ୍ୟମରେ ସୁଦାମ ମାନ୍ଧି ନିଜେ ସମ୍ପୃକ୍ତ ନା ମନ୍ତ୍ରୀ ଚେହେରା ପଛରେ ଆଉ କିଏ? ଥରେ ନଜର ପକାନ୍ତୁ 14 ନଭେମ୍ବର 2023 ରାଜ୍ୟ କ୍ୟାବିନେଟ୍‌ରେ ପାରିତ ହୋଇଥିବା ଏହି ପ୍ରସ୍ତାବ ଉପରେ। କ୍ୟାବିନେଟ୍‌ର ନିଷ୍ପତ୍ତି ଅନୁଯାୟୀ ଏଣିକି ଅନୁସୂଚିତ ଜନଜାତିର ବ୍ୟକ୍ତି କୃଷି, ଗୃହ ନିର୍ମାଣ, ପିଲାମାନଙ୍କ ଉଚ୍ଚଶିକ୍ଷା, ଆତ୍ମନିଯୁକ୍ତି, ବ୍ୟବସାୟ କିମ୍ବା କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା ପାଇଁ ଜମି ବନ୍ଧକ ରଖି ଋଣ କରିପାରିବେ। ଏହା ସହ ଅଣ ଆଦିବାସୀ ଜନଜାତି ବ୍ୟକ୍ତିଙ୍କୁ ଆଦିବାସୀ ଲୋକ ନିଜ ଜମି ହସ୍ତାନ୍ତର ବା ବିକ୍ରି କରିପାରିବେ। ଆଉ ଏ ହେଉଛି 16 ନଭେମ୍ବର 2023 ରାତି 9:55ରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି ସୋସିଆଲ ମିଡିଆ ଏକ୍ସରେ କରିଥିବା ପୋଷ୍ଟ। ମନ୍ତ୍ରୀ ଉଲ୍ଲେଖ କରିଛନ୍ତି ଯେ ଆଦିବାସୀଙ୍କ ଜମି ହସ୍ତାନ୍ତର ନେଇ 14 ତାରିଖ କ୍ୟାବିନେଟ୍ ବୈଠକରେ ଆଲୋଚନା ହୋଇଥିବା 1956 ରେଗୁଲେସନ 2 ର ସଂଶୋଧନ ନିଷ୍ପତ୍ତି ଉପରେ ସ୍ଥଗିତାଦେଶ ଜାରି କରିଛନ୍ତି ସରକାର। ଅଧିନିୟମ ସଂଶୋଧନ ବାବଦରେ କ୍ୟାବିନେଟ୍‌ରେ ମନ୍ତ୍ରୀଙ୍କ ଉପସ୍ଥିତିରେ ଓ ସହମତିରେ ଆଲୋଚନା ହୋଇଥିଲା ତ ନା? ଅଫିସରମାନେ କମ୍ପାନୀମାନଙ୍କ ସ୍ୱାର୍ଥ ପାଇଁ ମନ୍ତ୍ରୀଙ୍କଠାରୁ ଦସ୍ତଖତ କରାଇ ନେଇଥିଲେ? କାରଣ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ସୋସିଆଲ ମିଡିଆ ପୋଷ୍ଟ ସହ 15 ତାରିଖର ପ୍ରତିକ୍ରିୟା ଏବଂ କ୍ୟାବିନେଟ୍ ପ୍ରେସ୍ ରିଲିଜ୍ ଭିନ୍ନ କଥା କହୁଛି। ମନ୍ତ୍ରୀ 15 ତାରିଖରେ କହିଥିଲେ ଯେ କ୍ୟାବିନେଟ୍‌ରେ ନିଷ୍ପତ୍ତି ହୋଇଥିଲା, କିନ୍ତୁ ଆଜି କହୁଛନ୍ତି ଯେ ନିଷ୍ପତ୍ତି ହୋଇନି, କେବଳ ଆଲୋଚନା ହୋଇଥିଲା। କିନ୍ତୁ ସରକାରୀ ପ୍ରେସ୍ ରିଲିଜ୍ କହୁଛି କ୍ୟାବିନେଟ୍‌ରେ ପ୍ରସ୍ତାବ ପାରିତ ହୋଇଥିଲା। ଗତକାଲି ଯେଉଁ ନିଷ୍ପତ୍ତି ନିଆହେଇଛି ବହୁତ ଭଲ ନିଷ୍ପତ୍ତି ନିଆହେଇଛି। ଇଏ ସମସ୍ତ ଜିନିଷକୁ ଆଖି ଆଗରେ ରଖିକରି ଗୋଟେ ନିଷ୍ପତ୍ତି ନିଆହେଇଛି ଏବଂ ଆଦିବାସୀ କିପରି ଲ୍ୟାଣ୍ଡଲେସ୍ ନହେବ ସେ ପ୍ରାବଧାନ ମଧ୍ୟ ଅଛି। ଆଉ ସବ୍ କଲେକ୍ଟର ଏବଂ ଜିଲ୍ଲାପାଳ ତାକୁ ଦେଖିକି କରିବେ, କିଛି ନିଷ୍ପତ୍ତି ନାହିଁ। ନିଷ୍ପତ୍ତି ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀଙ୍କ ହିତ ପାଇଁ ନିଷ୍ପତ୍ତି କରନ୍ତି, ବୁଝୁଛନ୍ତି ନା? ନାହିଁ, ଇଏ ନିଷ୍ପତ୍ତି ହେଇନାହିଁ, ଆଲୋଚନା ହେଇଛି, ନିଷ୍ପତ୍ତି କେଟ ହେଲା ପ୍ରଶ୍ନ ଉଠୁ ନାହିଁ। ଆଦିବାସୀର ଜମିକୁ ଆମେ ହସ୍ତାନ୍ତର କଲେ କ୍ୟାବିନେଟ୍ ନିଷ୍ପତ୍ତି ନେଲା, କ୍ୟାବିନେଟ୍ କିଏ? ଆପଣ କାନୁନଟା ଦେଖି ନିଅନ୍ତୁ, କ୍ୟାବିନେଟ୍ ନିଷ୍ପତ୍ତି ନେଇପାରିବନି, କ୍ୟାବିନେଟ୍ ଆଲୋଚନା ହେଇଥିଲା। ସେପଟେ ଆଦିବାସୀଙ୍କୁ ଭୁଲ ଲୁଣ୍ଠିତ କରିବା ପାଇଁ ବିଜେଡି ସରକାର ଷଡ଼ଯନ୍ତ୍ରକୁ ବିଜେପିର କଡ଼ା ବିରୋଧ ପରେ ଆଇନ ସଂଶୋଧନ ପ୍ରକ୍ରିୟା ଉପରେ ରୋକ ଲାଗିଛି। କିନ୍ତୁ କେବଳ ଆଗକୁ ନିର୍ବାଚନ ଥିବାରୁ ଆଦିବାସୀଙ୍କୁ ଭୂଆଁ ବୁଲାଇବା ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଥିଲେ। ଆଇନ ସଂଶୋଧନ ପାଇଁ ଟ୍ରାଇବାଲ ଆଡଭାଇଜରୀ କମିଟିରେ କୌଣସି ସୁପାରିଶ ହୋଇନି। ସରକାର ମିଛ କହୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜେପି ଏସ୍ଟି ମୋର୍ଚ୍ଚା ସଭାପତି ନିତ୍ୟାନନ୍ଦ ଗଣ୍ଡ। ତେଣୁ ଆଇନ ସଂଶୋଧନ ଉପରେ ରୋକ ନୁହେଁ, ବରଂ ନିଷ୍ପତ୍ତି ସମ୍ପୂର୍ଣ୍ଣ ପ୍ରତ୍ୟାହାର କରନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ। ନଚେତ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ବିଜେପି। କାହା ସ୍ୱାର୍ଥ ପାଇଁ କେତେ ଲାଞ୍ଚ ଖାଇଛନ୍ତି ଓଡ଼ିଶା ସରକାର, କେତେ ଆଦିବାସୀ ମାନଙ୍କ ଜମିକୁ ଲୁଣ୍ଠିତ କରିବେ? ମୁଁ ତାଗିଦ କରିଦେବା ପାଇଁ ଚାହେଁ, ଏ ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ନହେଲେ ଭୟଙ୍କର ଓଡ଼ିଶା ପ୍ରଦେଶ ହେଇଯିବ। ବିଗତ ଦିନରେ ଆଦିବାସୀ ଜମି ଗୁଡ଼ାକ ଯେଉଁଟା ବେନିୟମ ଭାବେ ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଛି, ବେନାମୀ ଟ୍ରାଞ୍ଜାକ୍ସନ୍ ହେଇଛି, ତାକୁ ସରକାର ଲିଗାଲାଇଜ୍ କରିବା ପାଇଁ ସରକାରର ଇଏ ଗୋଟେ ପ୍ରୟାସ। ତେଣୁ ଆକୁ ଆମେ ଦୃଢ଼ ବିରୋଧ କରୁଛୁ, ସରକାର ଅତି ଶୀଘ୍ର ଆକୁ ପ୍ରତ୍ୟାହାର କରନ୍ତୁ। ଏଇଟା ଯେଉଁ ସବୁ ଠକାର ଶିକାର ହେଇଯିବ, ଏଇଟା ବହୁତ ଦୁର୍ଭାଗ୍ୟଜନକ। ଆଣ୍ଡ ଯାହା ୱିଡ୍ର କଲେ ସ୍ୱାଗତ କରୁଛୁ, ତାପରେ ଗୋଟେ ପଦକ୍ଷେପ ନେବା ଦରକାର କି ଆଦିବାସୀ ଜାଗା ବଞ୍ଚେଇକିନା ତାଙ୍କୁ ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ କେମିତି ମିଳିଛି, ତାର ସମାଧାନ ଇଏ ନୁହେଁ କି ନନ୍ ଆଦିବାସୀକୁ ବିକିକିନା ସବ୍ କଲେକ୍ଟର ପରମିସନରେ, ଏଇଟା ତ ଜମା ଉଚିତ ନୁହେଁ। ତେବେ ଏଠି ପ୍ରଶ୍ନ ଉଠୁଛି, 14 ତାରିଖ ସନ୍ଧ୍ୟାରେ ଅନୁସୂଚିତ ଜନଜାତିଙ୍କ ଜମି ହସ୍ତାନ୍ତର ଆଇନରେ ସଂଶୋଧନ ପାଇଁ କ୍ୟାବିନେଟ୍‌ର ମୋହର ବାଜିଲା, ଆଉ 16 ତାରିଖ ରାତିରେ
मंत्री निष्पत्ति उपरे स्थगितादेश जारी कले। जदि आदिवासी विकास कथा चिंता करी निष्पत्ति होइतिला तेबे 48 घंटा भितरे काहेकि निष्पत्ति परिवर्तन कले राज्य सरकार। आदिवासी को सर्वस्वांत करी जमी हड़पाई होइतिबा चक्रांतर पृष्ठपोषक किए? बारीपदारु रंजन दास, कोरापुटरु गोपाल पाढ़ी, उमरकोटरु संतोष पात्रंक सह भुवनेश्वरु प्रदीप्त महापात्रंक रिपोर्ट, अर्गस न्यूज। जदि आपणको आम वीडियोटी भल लगिला तेबे आम चैनल को लाइक, शेयर और सब्सक्राइब करने को जमा भी भूलंतु नहीं।